ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଆୟୋଜକ ଓଡ଼ିଶା କ୍ରିକେଟ ଆସୋସିଏସନ ଏନେଇ ପ୍ରସ୍ତୁତି ପର୍ଯ୍ୟାୟରେ ପହଞ୍ଚିଛି। ଟିକେଟ ବୁକିଂକୁ ନେଇ ଆସନ୍ତା 28 ଓ 29 ତାରିଖରେ ଟିକେଟ ବିକ୍ରି କରାଯିବ। ଗତ ଡିସେମ୍ବର 29 ତାରିଖରେ ଓସିଏର ବାର୍ଷିକ ସାଧାରଣ ବୈଠକ ବସିଥିଲା। ବୈଠକରେ ପୂର୍ବ ଘୋଷିତ ଟିକେଟ ମୂଲ୍ୟ ହ୍ରାସ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଗ୍ୟାଲେରୀ 1 ଓ 3 ନମ୍ବର ମୂଲ୍ୟ 1200 ଟଙ୍କା ରହିଥିଲା, ତାହା 100 ଟଙ୍କା ହ୍ରାସ ହୋଇ 1100 ଟଙ୍କା କରାଯାଇଛି। ସେମିତି ଗ୍ୟାଲେରୀ 5ର ମୂଲ୍ୟ 1500 ଟଙ୍କାରୁ 1200 ଟଙ୍କା, ଗ୍ୟାଲେରୀ 2 ଓ 4ର ମୂଲ୍ୟ 1000ରୁ 900 ଟଙ୍କା, ଗ୍ୟାଲେରୀ 7ର ମୂଲ୍ୟ 800ରୁ 700 ଟଙ୍କା, ସ୍ପେସିଆଲ ଏନକ୍ଲୋଜର 7000ରୁ 6000 ଟଙ୍କା ଏବଂ ଏସି ଗ୍ୟାଲେରୀ 9000ରୁ 8000 ଟଙ୍କା। କର୍ପୋରେଟ୍ ବକ୍ସ 20000 ଟଙ୍କା ଏବଂ ନ୍ୟୁ ପାଭିଲିୟନ 10000 ଟଙ୍କା ରଖାଯାଇଛି। କାଉଣ୍ଟରରେ ଦର୍ଶକଙ୍କୁ ମ୍ୟାଚ୍ 2 ଦିନ ପୂର୍ବରୁ ଟିକେଟ ବିକ୍ରି କରାଯିବ। ଏଥିପାଇଁ କମିଶନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ସାଧାରଣ ଲୋକଙ୍କ ପାଇଁ ଫେବୃଆରୀ 6 ଏବଂ 7 ତାରିଖରେ ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ କିଣିପାରିବେ। ଏହି ସୁବିଧା ଗୁଡ଼ିକ ରହିଅଛି।